ଯଦି ଆପଣଙ୍କର ଭଗବାନଙ୍କ ଉପରେ 1% ବିଶ୍ୱାସ ଥିବ, ତାହେଲେ ଭିଡ଼ିଓଟି ଦେଖିଲା କ୍ଷଣେ ଲାଇକ୍ କରି ନିଶ୍ଚୟ ସେୟାର କରିବେ। ତାହେଲେ ଭିଡ଼ିଓଟିକୁ ଆସନ୍ତୁ ଦେଖିବା। କୁହନ୍ତି, ଭକ୍ତି ଥିଲେ ଶକ୍ତି ନିଶ୍ଚୟ ଥାଏ। ଏ ମଣିଷଟିର ବିଶ୍ୱାସ ଆଉ ଭରସା ଜଗନ୍ନାଥଙ୍କ ପାଖକୁ ଟାଣି ଆଣିଛି, ଯାହାକି ତାର ପୁଅଟିର ମୃତ ଘୋଷଣା କରିଦେଇଥିଲେ ଡକ୍ଟରମାନେ, ହାତ ଟେକି ଦେଇଥିଲେ, ଯାହାଫଳରେ କି ଲୋକଟି ତୁରନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇ ଆସିଥିଲେ ଶ୍ରୀମନ୍ଦିର। ସେଇଠି ଗଡ଼ାଇ ଦେଇଥିଲେ, ହାତ ଗୋଡ଼ ପୁରା ନାଟି କରିଦେଇଥିଲେ। ଚମତ୍କାର କଥା, ସଙ୍ଗେ ସଙ୍ଗେ ତୁଳସୀ ପାଣି ଛିଞ୍ଚିଲା କ୍ଷଣେ ଆଖି ଫିଟେଇ ଅନାଇଲା, ବସିଲା ମଧ୍ୟ, କଥା କହିଲା। ଚମତ୍କାର କିଏ ଆଉ କରିପାରେ? ସେ ବଡ଼ ଠାକୁର କରିପାରେ। ତେଣୁ ଗୋଟେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏମିତିକା ଚମତ୍କାର ଶକ୍ତି ଅଛି, ଯାହା ବଡ଼ ବଡ଼ ଡକ୍ଟର ନ କରିପାରନ୍ତି, ତାହା ପ୍ରଭୁ ଜଗନ୍ନାଥ କରିପାରନ୍ତି। ସବୁକିଛି ବିଶ୍ୱାସରେ ଥାଏ। ବିଶ୍ୱାସରେ ଯଦି ଆପଣଙ୍କର ଭରସା ଆଉ ବିଶ୍ୱାସ ତାଙ୍କ ପ୍ରତି ଥିବ, ସବୁକିଛି ସମ୍ଭବ। ତେଣୁ ଆପଣ ଯଦି ଦେଖୁଥିବେ, ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, କାରଣ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦ୍ୱାର ହେଉଛି ମଣିଷର ଶେଷ ଭରସା ଆଉ ବିଶ୍ୱାସ। ଜୟ ଜଗନ୍ନାଥ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजामय।